ହ୍ୟାଲୋ, ହାଏ, ନମସ୍ତେ ସମସ୍ତଙ୍କୁ। ଆଜି ମୁଁ ଆଜି ଯାଉଛି ଆଜି ଭୁବନେଶ୍ୱର ବୁଲିବା ପାଇଁ। ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି ଭୁବନେଶ୍ୱର ଷ୍ଟେସନ ବଜାର, ଷ୍ଟେସନ ବଜାର ତୋରଣ। ଦେଖୁଛନ୍ତି, କେତେ ପ୍ରକାର ଗହଳି ହେଇଛି। ଇଏ ହେଉଛି ପୁରୁଣା ସଂସ୍କୃତିର ଯେଉଁ ଆମର କେତେ ସ୍ତୂପ ଗୁଡ଼ା ସବୁ ଲୋପ ପାଇଗଲାଣି, ତାକୁ ଧ୍ୟାନ କରି ଏଠି ହେଇଛି, ଏବେ ତୋରଣ ହେଇଛି। ଦେଖିପାରୁଛନ୍ତି, ତୋରଣ କେତେ ଭିଡ଼। ଭିତରେ ଦେଖନ୍ତୁ, କେତେ ସୁନ୍ଦର ଗଛ। ଗଛ ବି ଲୋକ ଏବେ କାଟି ନଷ୍ଟ କରିଦେଉଛନ୍ତି। ଗଛ ମିଳିବା ବହୁତ କଷ୍ଟ। ପ୍ରତି ଘରେ ଘରେ ଏସି ବି ଲାଗୁଛି। ଗଛ ନଥିବାରୁ ଏବେ ବହୁତ ଗରମ ବି ହେଉଛି। ଦେଖନ୍ତୁ, ଅକ୍ଟୋବର ମାସ ଆସିଗଲାଣି, ଆପଣ ଦେଖୁଛନ୍ତି, ପ୍ରବଳ ଗରମ ହେଉଛି। ସେଥିପାଇଁ ଏଠି ତାଙ୍କୁ ଏଠିକାର ଶିବଲିଙ୍ଗ ଗୋଟେ ପାଇଁ ଭିତର ବହୁତ ମାନେ ପୁରୁଣା ସଂସ୍କୃତି ନେଇ ଏ ଭିତର ସବୁ କାରୁକାର୍ଯ୍ୟ ହେଇଛି, ଆପଣ ଦେଖିପାରୁଥିବେ। ଆପଣମାନେ ସବୁ ଆସନ୍ତୁ ବୁଲିବା ପାଇଁ, ହେଲେ ଜାଣିପାରିବେ ଆର କି କାରୁକାର୍ଯ୍ୟ ସବୁ କେମିତି ହେଇଛି, କ'ଣ ହେଇଛି। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଯଦି ମୋତେ ଖରାପ ଲାଗିଥିବ ବି, ଆପଣ ମୋତେ କମେଣ୍ଟ କରି କୁହନ୍ତୁ ଯେ ଆପଣଙ୍କ ଭିଡ଼ିଓ ଖରାପ ଲାଗୁଛି। ମୁଁ ସୁଧାରିବାକୁ ଚେଷ୍ଟା କରିବି। ଦେଖିପାରୁଛନ୍ତି, ଇଏ ହେଉଛି ଭୁବନେଶ୍ୱରର ଷ୍ଟେସନ ବଜାରର ଠାକୁରଙ୍କର ଚାନ୍ଦିର ମେଢ଼ ହେଇଛି। ଆପଣ ଦେଖିପାରୁଥିବେ, କେତେ ସୁନ୍ଦର କାରୁକାର୍ଯ୍ୟ। ଚାରିଆଡ଼େ ବି କେତେ କାରୁକାର୍ଯ୍ୟର କାମ ହେଇଛି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ହେଉଛି। ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ବାପା ପୁଅ ବ୍ଲଗ୍କୁ ସବସ୍କ୍ରାଇବ୍, ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ। ଆପଣ ସାଇ ସହିତ କଥା ହେବା ପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ।